नजर पकाइबा वर्तमान एक बड़ खबर उपरे केन्दुझर जूनियर माइनिंग ऑफिसर पद्मनाभ होतांक घरे विजिलेंस चढ़ाऊ आय बर्भूत संपत्ति ठूल अभियोग रेड करा जाउछि एककालीन सातटी स्थान रे रेड करुछि विजिलेंस रो स्वतंत्र टीम भुवनेश्वर केन्दुझर भवानीपाटना समेत जाजपुर चलिछि रेड केन्दुझर जगन्नाथपुर रे ठाब होइछि दुई महला घर भुवनेश्वर कोरोड़ कंटारे चारि महला घर केन्दुझर मदनपुर रे फार्म हाउस एवं जाजपुर रे पैतृक घर सहित भवानीपाटना रे भड़ा घर समेत केन्दुझर ऑफिस रे मध्य रेड करा जाउछि। केन्दुझर जूनियर माइनिंग ऑफिसर पद्मनाभ होतांक घरे विजिलेंस चढ़ाऊ आय बहिर्भूत संपत्ति ठूल अभियोग रे एही रेड करा जाउछि एककालीन सातटी स्थान रे रेड करुछि विजिलेंस रो स्वतंत्र टीम भुवनेश्वर केन्दुझर भवानीपाटना समेत जाजपुर रे मध्य रेड चलिछि केन्दुझर जगन्नाथपुर रे ठाबो होइछि दुई महला घर तेरे संपर्क रे अधिक अपडेट देबा पई आम सहित फोन लाइन रे जोड़ी होइछंती आम प्रतिनिधि स्निग्ध चंदन रही स्निग्ध चंदन ए जो ऑफिसर जनक रही पद्मनाभ होता माइनिंग डिपार्टमेंट रो एते संपत्ति पाखक आसला केउठु जेहेतु विजिलेंस वर्तमान रेड करुची केतोटी टीम विजिलेंस विभाग तरफ रु रेड करुचंती एवं पर्टिकुलर केउ केउ जागा रे वर्तमान रेड हेउची स्निग्ध चंदन देखंतु मंदागिन आपण जानिथिबे केउझर जूनियर माइनिंग ऑफिसर जे रहिछंती पद्मनाभ होता ତାଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଏକକାଳୀନ ସାତଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତେବେ ଖୋଜ ରହିଛି କେଉଁଝର ଜଗନ୍ନାଥପୁରରେ ଦୁଇ ମହଲା ଘର ଏବଂ ତାଙ୍କର ଭୁବନେଶ୍ୱର କରଡ଼କଣ୍ଟାରେ ଚାରି ମହଲା ଘର କେଉଁଝର ମଦନପୁରରେ ଗୋଟିଏ ଫାର୍ମ ହାଉସ୍ ରହିଛି ଯାଜପୁରରେ ପୈତୃକ ଘର ଭବାନୀପାଟଣାରେ ଭଡ଼ା ଘର ସମେତ ତାଙ୍କର କେଉଁଝର ଅଫିସରେ ଏବେ ରେଡ୍ ଚାଲିଛି। ରେଡ୍ରେ ସାତ ଜଣ ଡିଏସ୍ପି ପାଞ୍ଚ ଜଣ ଇନ୍ସପେକ୍ଟର ଆଠ ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ତେବେ ଭୁବନେଶ୍ୱର କେଉଁଝର ଭବାନୀପାଟଣା ସମେତ ଯାଜପୁରରେ ଚାଲିଛି ରେଡ୍। ତେବେ ଏଇ ରେଡ୍ରେ ଯେତେବେଳେ ସାମିଲ ଅଛନ୍ତି ସ୍ୱତନ୍ତ୍ର ଟିମ୍ ତେବେ ସେ ନେଇକି ପରବର୍ତ୍ତୀ ସମୟରେ ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ ତାକୁ ଅପେକ୍ଷା କରାଯାଇଛି। ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ ଜଣାପଡ଼ିବ ଏଇ ଯୋଉ ମାଇନିଂ ଅଫିସରଙ୍କର ଯେ ଜୁନିୟର ମାଇନିଂ ଅଫିସର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାଙ୍କର ଦରମା କେତେ ଟଙ୍କା ଥିଲା ସେ କେତେ ଦିନ ହେବ ଚାକିରି କରିଥିଲେ ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଇପାରିବ ଯେତେବେଳେ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା ଶେଷ ହେବ। କିନ୍ତୁ ଏକକାଳୀନ ଯେତେବେଳେ ସାତଟି ସ୍ଥାନରେ ରେଡ୍ ଚାଲିଛି ତେବେ ଭୁବନେଶ୍ୱରର ଯୋଉ କରୋଡ଼ କଣ୍ଟାରେ ଯୋଉଠି ରହିଛି ଚାରିମହଲା ଘର ଯୋଉଟା ରହିଛି ସେ ଘର କାହା ନାଁରେ ରହିଛି ଏବଂ ସେଠି କିଏ କିଏ ରହୁଥିଲେ ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ଖୋଲତାଡ଼ କରିବ ଭିଜିଲାନ୍ସର ଟିମ୍। ତେବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ରେଡ୍ ଚାଲିଛି ତେବେ ଏଇ ରେଡ୍ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେବେ ତାଙ୍କର ରେଡ୍ ପ୍ରକ୍ରିୟା ଶେଷ ହେବା ପରେ ଜଣାପଡ଼ିବ ଯେ ବାବୁଙ୍କର ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି କେତେ ସମ୍ପତ୍ତିର ସେ ମାଲିକ ହୋଇପାରିଛନ୍ତି ତାଙ୍କର ଦରମା କେତେ ଥିଲା ଏଇ ଦରମା ଏଇ ଯୋଉ ଘର ସମ୍ପତ୍ତି ଏସବୁ କାହା କାହା ନାଁରେ ରହିଛି ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଯୋଉ ରହିଛନ୍ତି ଜୁନିୟର ମାଇନିଂ ଅଫିସର ଯିଏ ରହିଛନ୍ତି ପଦ୍ମନାଭ ହୋତା ତାଙ୍କର ଯେତେବେଳେ ସାତଟି ସ୍ଥାନ ରେଡ୍ ଚାଲିଛି ତେବେ ତାଙ୍କ ଉପସ୍ଥିତିରେ କେଉଁଝରରେ ରେଡ୍ ଚାଲିଥିବା ନେଇକି ଯାହା ସୂଚନା ରହିଛି ତା ସହିତ ଯୋଉ ଫାର୍ମ ହାଉସଟି କେଉଁଝରରେ ଠାବ କରାଯାଇଛି ସେ ଫାର୍ମ ହାଉସରେ କଣ ସବୁ ମାନେ ସେ ଫାର୍ମ ହାଉସରେ ଥିଲା ତା ସହିତ ସେ ଫାର୍ମ ହାଉସ କାହା ନାଁରେ ରହିଛି ସେସବୁ ଦିଗକୁ ନେଇକି ଏବେ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଏବଂ ଭିଜିଲାନ୍ସର ଯୋଉ ରହିଛନ୍ତି ସ୍ୱତନ୍ତ୍ର ଟିମ୍ ଏବେ ଯାଞ୍ଚ ଆରମ୍ଭ କରିଛନ୍ତି। ତା ସହିତ କରୋଡ଼ କଣ୍ଟା ଘର ଏବଂ ପୈତୃକ ଘର ଯାଜପୁରରେ ତା ସହିତ ଭବାନୀପାଟଣାରେ ଯୋଉ ଭଡ଼ା ଘର ରହିଛି ଏଇ ଯୋଉ ଭଡ଼ା ଘରେ କିଏ ରହୁଥିଲା ତାକୁ ନେଇକି ମଧ୍ୟ ଖୋଲତାଡ଼ ଚାଲିଛି। ତେବେ ଏ ଯୋଉଭଳି ଭାବରେ ପୂର୍ବ ସରକାରରେ ଏମାନେ କେଉଁଭଳି ଭାବରେ ଦୁର୍ନୀତିଖୋର ଏବଂ ଲାଞ୍ଚଖୋର ଥିଲେ ସେ ନେଇକି ଯେତେବେଳେ ଭିଜିଲାନ୍ସରେ ଯେତେବେଳେ ଆକ୍ସନ ମୁଡ଼କୁ ଆସିଛି ଭିଜିଲାନ୍ସର ଟିମ୍ ଯେତେବେଳେ ନଜର ରଖିଥିଲା ଏଇ ପଦ୍ମନାଭ ହୋତାଙ୍କ ଉପରେ ତେବେ ଆଜି ଯେତେବେଳେ ଭୋର ସମୟରେ ପଦ୍ମନାଭ ହୋତାଙ୍କର ଏକକାଳୀନ ସାତଟି ସ୍ଥାନରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠ୍ୱାଙ୍କର ନିର୍ଦ୍ଦେଶ ଆଧାରରେ ପୁରା ରେଡ୍ କରିଛନ୍ତି ଏବଂ ଖାନତଲାସୀ ଏବେ ପର୍ଯ୍ୟନ୍ତ ଚାଲିଛି ଏବଂ ବିଭିନ୍ନ ଦରକାରୀ କାଗଜପତ୍ର କଥା କୁହନ୍ତୁ ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ କିମ୍ବା ବ୍ୟାଙ୍କ ଲକର ଅଛି କି ନାହିଁ ଏ ବାବୁଙ୍କର ଏସବୁ ଦିଗକୁ ନେଇକି ଭିଜିଲାନ୍ସର ଯେତେବେଳେ ସ୍ୱତନ୍ତ୍ର ଟିମ୍ ଛାନିବେ ଭିଜିଲାନ୍ସର ଯେହେତୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସାତଟି ସ୍ଥାନରେ ରେଡ୍ କରୁଛନ୍ତି ସ୍ନିଗ୍ଧ କଣ କଣ ସମ୍ପତ୍ତି ପ୍ରକୃତରେ ଠାବ କରାଯାଉଛି କେତେ ଟଙ୍କାର ସମ୍ପତ୍ତି ଠାବ କରାଯାଉଛି ତା ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ତମାମ ସୂଚନା ପାଇଁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।